ନାମ ହେଉଛି ଶ୍ରୀ ଅନିକେତ ସାହୁ। ମୁଁ ଆଦର୍ଶ ଶିଶୁ ନିକେତନର ସପ୍ତମ ଶ୍ରେଣୀର ଛାତ୍ର। ମୋର ଏହି ପ୍ରକଳ୍ପ ନାମ ହେଉଛି ଆଦିତ୍ୟ L1। Indian space research organisation ଇସ୍ରୋର ଚନ୍ଦ୍ରୟାନ 3ର ସଫଳତା ଲ୍ୟାଣ୍ଡିଂକୁ 10 ଦିନ ନ ପୂର୍ଣ୍ଣ ହେଉଣୁ ସେମାନେ ଆଉ ଏକ ଅଭିଯାନ ଆରମ୍ଭ କରିସାରିଲେଣି, ଯାହାର ନାମ ହେଉଛି ଆଦିତ୍ୟ L1। ବର୍ତ୍ତମାନ ଆମେ ଜାଣିବା ଆଦିତ୍ୟ L1 କ'ଣ। ଆଦିତ୍ୟ L1 ହେଉଛି ଭାରତର ପ୍ରଥମ ସୌର ଅଭିଯାନ। ଆଦିତ୍ୟର ଅର୍ଥ ହେଉଛି ସୂର୍ଯ୍ୟ ଏବଂ L1ର ଅର୍ଥ ହେଉଛି ଲାଗ୍ରାଞ୍ଜ ପଏଣ୍ଟ 1। ଆଦିତ୍ୟ L1 ପୃଥିବୀ ଠାରୁ 15 ଲକ୍ଷ କିଲୋମିଟର ଦୂରରେ L1 Lagrange point 1ରେ ଏକ ହାଲୋ ଅର୍ବିଟ୍ରେ ସ୍ଥାପିତ ହୋଇ ସୂର୍ଯ୍ୟଙ୍କୁ ନିରୀକ୍ଷଣ କରିବ। ବର୍ତ୍ତମାନ ଆମେ ଜାଣିବା, ଏହାର ଲଞ୍ଚିଂ ବିଷୟରେ ଆମେ ଜାଣିବା। ଆଦିତ୍ୟ L1 ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ସତୀଶ ଧୱନ ସ୍ପେସ୍ ଷ୍ଟେସନରୁ 11ଟା ବାଜି 50 ମିନିଟ୍ରେ PSLV Excel ରକେଟ୍ରେ ଲଞ୍ଚ ହୋଇଥିଲା, ଯାହାକୁ ପହଞ୍ଚିବାକୁ ପ୍ରାୟ 127 ଦିନ ଲାଗିବ ଏବଂ ଏହାକୁ ନିର୍ଦ୍ଦେଶନା କରୁଛନ୍ତି ନିଗର ସାଜି। ବର୍ତ୍ତମାନ ଆମେ ଏହାର ପେଲୋଡ଼ ବିଷୟରେ ଜାଣିବା। ଏଥିରେ ସର୍ବମୋଟ ସାତୋଟି ପେଲୋଡ଼ ରହିଛି: VELC ସୁ 2, ଆପେକ୍ସ, ପାପା, ମ୍ୟାଗ୍, HEL1 OS, ସୋଲେକ୍ସ, ଏଇଭଳି ଆଦି। ସାତୋଟି ଯାକ ପେଲୋଡ଼ ସମ୍ପୂର୍ଣ୍ଣ ଭାବେ ମେଡ଼୍ ଇନ୍ ଇଣ୍ଡିଆ। ବର୍ତ୍ତମାନ ଆମେ ଏହାର ଲକ୍ଷ୍ୟ ବିଷୟରେ ଜାଣିବା। ଏହାର ସୂର୍ଯ୍ୟର କୋରୋନା, କ୍ରୋମୋସ୍ଫିୟରର ତାପମାତ୍ରା 6700 ଡିଗ୍ରୀ ଫାରେନହାଇଟ୍ରୁ 14,000 ଡିଗ୍ରୀ ଫାରେନହାଇଟ୍ ହୋଇଥାଏ। ଏହାପରେ କୋରୋନାର ତାପମାତ୍ରା ପ୍ରାୟ 20 ଲକ୍ଷ ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ହୋଇଥାଏ। କୋରୋନା ଠାରୁ 1000 ମାଇଲ ଦୂରତାରେ ତାପମାତ୍ରା ପ୍ରାୟ ହଠାତ୍ 10,000 ଡିଗ୍ରୀ ଫାରେନହାଇଟ୍ ହୋଇଯାଏ। ଏହା କିପରି ହୁଏ, ତାହା ଆଦିତ୍ୟ L1 ଜାଣିବା ପାଇଁ ଚେଷ୍ଟା କରିବ ଏବଂ ଏହା ଏହା ଛଡ଼ା ଏହା ସୌର ବାୟୁମଣ୍ଡଳ, ସୌର ଝଡ଼ ଏବଂ ଏହାର ପୃଥିବୀ ଉପରେ ପ୍ରଭାବକୁ ଏହା ଅଧ୍ୟୟନ କରିବ। Thank you.